ଆସିବାକୁ ଯାଉଛି ବାବୁସାନଙ୍କ ମୋଷ୍ଟ ଆୱେଟେଡ୍ ମୁଭି ଅନ୍ତର୍ୟାମୀ, ଯାହାକି ଅନ୍ତର୍ୟାମୀ ପ୍ୟାନ୍ ଇଣ୍ଡିଆ ଲେବୁଲ୍ରେ ରିଲିଜ୍ ହେବାକୁ ଯାଉଛି ଏବଂ ପ୍ରଥମ ଓଡ଼ିଆ ମୁଭି ଭାବେ ଆପଣଙ୍କୁ କହି ରଖୁଛି ଏହି ମୁଭି 6 ଲାଙ୍ଗୁଏଜ୍ରେ ରିଲିଜ୍ ହେବାକୁ ଯାଉଛି, ଯାହାକି କୌଣସି ସୂତ୍ରରୁ ନୁହେଁ, ବାବୁସାନ ନିଜେ ହିଁ ଇନ୍ଷ୍ଟାଗ୍ରାମ୍ରେ ପୋଷ୍ଟ କରି ଜଣାଇଛନ୍ତି, ଯାହାକି ଏହି ମୁଭି ଅନ୍ତର୍ୟାମୀ 6 ଲାଙ୍ଗୁଏଜ୍ ରିଲିଜ୍ ହୋଇ ପ୍ୟାନ୍ ଇଣ୍ଡିଆ ଲେବୁଲ୍ରେ ରିଲିଜ୍ ହେବ। କାରଣ ଜାଣିଥିବେ ବାବୁସାନ ଏବେ ଖାଲି ଓଡ଼ିଶାର ଷ୍ଟାର୍ ନୁହେଁ, ବର୍ତ୍ତମାନ ତାଙ୍କ ଚେହେରାକୁ ଭାରତର ସବୁ ଜାଗାରେ ଚିହ୍ନିବାକୁ ମିଳୁଛି। କାରଣ ଜାଣିଥିବେ ଦମନ ମୁଭିର ସକ୍ସେସ୍ ପରେ ବାବୁସାନ ଏବେ ଓଡ଼ିଶା ବାହାରେ ମଧ୍ୟ ଜଣାଶୁଣା। ତେବେ ଏହି ମୁଭିର ଅଫିସିଆଲ ଆନାଉନ୍ସମେଣ୍ଟ ବାବୁସାନ ନିଜେ ମଧ୍ୟ କରିଛନ୍ତି। ତେବେ ଏହି ମୁଭିର ଷ୍ଟାରକାଷ୍ଟ କିଏ ରହିବେ ଏବଂ ଖଳନାୟକ ବା ଭିଲିଆନ୍ କିଏ ରହିବେ, ତା ଛଡ଼ା କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ଏହି ମୁଭି ବିଷୟରେ ନିହାତି ଭାବରେ ଭିଡ଼ିଓ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଭଳି ଅପଡେଟ୍ ଜଣାଇ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଦମନ ମୁଭି ପରେ ବାବୁସାନଙ୍କ କ୍ରେଜ୍ ଦର୍ଶକ ମଧ୍ୟରେ ବଢ଼ିବାରେ ଲାଗିଛି ଏବଂ ବାବୁସାନଙ୍କ ମଧ୍ୟ ଆଗାମୀ 3 ପ୍ରୋଜେକ୍ଟ ରହିଛି, ଯେଉଁଥିରେ ବାବୁସାନଙ୍କ 3 ମୁଭି ରହିଛି, ଯାହାକି ଗଜପତି ଏବଂ ଦୁର୍ଗାପୂଜା ରିଲିଜ୍ ହେବାକୁ ଯାଉଛି ମଳୟଗିରି, ତା ଛଡ଼ା ଅନ୍ତର୍ୟାମୀ। ତେବେ 3 ମୁଭିର କାହାଣୀ ଅଲଗା ଅଲଗା ଅଛି, ଯାହାକି ଅରିଜିନାଲ କାହାଣୀ ଉପରେ 3 ମୁଭି ବନାଯାଉଛି। ଆଜି ଯେଉଁ ମୁଭିର ଅପଡେଟ୍ ଆସିଛି ସେ ମୁଭି ହେଉଛି ଅନ୍ତର୍ୟାମୀ। ଆପଣମାନେ ପୋଷ୍ଟର ମଧ୍ୟ ଦେଖିପାରୁଥିବେ, ଅଫିସିଆଲ ପୋଷ୍ଟରରେ 6 ଲାଙ୍ଗୁଏଜ୍ରେ ଏହି ମୁଭି ଡବ୍ ହେବାକୁ ଯାଉଛି। ତେବେ ଏହି ମୁଭିର ଲିଡ୍ ଆକ୍ଟ୍ରେସ୍ ବା ହିରୋଇନ୍ ଆପଣମାନଙ୍କୁ କହି ରଖୁଛୁ ସାଉଥ୍ର ବେଦଭି ସୋନି ରହିବାକୁ ଯାଉଛନ୍ତି, ଯାହାକି ତାଙ୍କର ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ଡେବ୍ୟୁ। ତେବେ ଅନ୍ତର୍ୟାମୀ ମୁଭିର ସ୍କ୍ରିନ୍ ପ୍ଲେ ବା ଡାଇରେକ୍ଟର ରହିଛନ୍ତି ଶିଭମ୍ ସତ୍ୟ ଏବଂ ଏହି ମୁଭିକୁ ପ୍ରଡ୍ୟୁସ୍ କରୁଛନ୍ତି ଅମ୍ରିତ ନିଷାଦ। ତା ଛଡ଼ା ଏହି ମୁଭିର ଟାଇଟଲ୍ ମ୍ୟୁଜିକ୍ ମଧ୍ୟ ରିଲିଜ୍ ହୋଇଯାଇଛି ଏବଂ ଏହାକୁ ମ୍ୟୁଜିକ୍ ଦେଇଛନ୍ତି ଜି ଜେ କାର୍ତ୍ତିକେୟନ। ତେବେ ଯାହାକି ଆପଣ ମୋସନ ପୋଷ୍ଟରରେ ମଧ୍ୟ ଦେଖିପାରୁଥିବେ ଅନ୍ତର୍ୟାମୀର 6 ଭର୍ସନ ଆସିବାକୁ ଯିବ ବା 6 ଭାଷାରେ ଏହାକୁ ରିଲିଜ୍ କରାଯିବ, ଯାହାକି ତେଲୁଗୁ, ତାମିଲ, ମାଲୟାଲମ, କନ୍ନଡ଼, ଓଡ଼ିଆ ଏବଂ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ମୁଭିର ବ୍ଲକ୍ବାଷ୍ଟର ଆନାଉନ୍ସମେଣ୍ଟ ଆପଣମାନଙ୍କୁ ଆସନ୍ତାକାଲି ବା 2 ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ଯାହାକି ଏହି ମୁଭିର ଟିଜର କିମ୍ବା ଟ୍ରେଲର ଆପଣମାନେ 2 ପାଇପାରିବେ। ତେବେ ଆପଣମାନେ ଏହି ମୁଭିକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାଇବେ। ତା ଛଡ଼ା ଆଗକୁ ଯେକୌଣସି ଅପଡେଟ୍ ଆସିବ ପ୍ରଥମେ ଏହି ଚ୍ୟାନେଲ୍ ମିଳିବ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖ।